ଜାଣିଲୁନା ମୋ ଜୀବନରେ ଝିଅମାନଙ୍କର ଏମିତି ଅଭାବ, କ'ଣ ଆଉ କହିବି? କାଇଁ କ'ଣ ହେଲା କି? ରୂପା ନାଁର ଗୋଟେ ଚଢ଼ିଥିଲା, ସିଏ ବି କାଇଁ ଆଉ ମିଳୁନି। ମୋ ଗାର୍ଲଫ୍ରେଣ୍ଡ ସବୁଠି କ୍ୟୁଟି, ତମ ଗାର୍ଲଫ୍ରେଣ୍ଡ ମୋଟି। କିରେ ଭାଇ, କଣ ହେଲା? ଯିଏ ଅମୃତ ପିଏ ତାକୁ ଦେବ କହନ୍ତି, ଯିଏ ବିଷ ପିଏ ତାକୁ ମହାଦେବ କହନ୍ତି, ଆଉ ଯିଏ ପତ୍ନୀର ରାଗ ରୁଷା ଗାଳି ପିଏ ତାକୁ ପତିଦେବ କହନ୍ତି। ଆଚ୍ଛା ଭାଇ, ଆଜିକାଲିକା 5 ବର୍ଷର ଛୁଆ ଧୋକା ଖାଉଛନ୍ତି। ହଁ ଠିକ କଥା। ହେଲେ ମୁଁ ଯେତେବେଳେ 5 ବର୍ଷର ଥିଲି, ବାଳ ବିକିକି ସୁନୁ ପାମ୍ପୁଡ଼ି ଖାଉଥିଲି। ଜାଣିଲୁ, ଆଜିଠାରୁ ମଜା ମସ୍ତି ପୁରା ବନ୍ଦ, କେବଳ ଜ୍ଞାନ ବାଣ୍ଟିବି। ଭଲ ଭଲ, ସାବାସ। ଚାଲ ନମସ୍କାର କର ମୋତେ। କିରେ କଣ ହେଲା? ଆବେ ମୋ ସ୍ୱପ୍ନରେ ମଝିରେ ମଝିରେ ଗୋଟେ ଝିଅ ଆସେ, କିନ୍ତୁ ଏବେ ଆଉ ସେ ଆସୁନି। କାହିଁକି? ମତେ ଲାଗୁଛି ବୋଧେ ତୋର ବାହାଘର ହେଇଗଲା, ନହେଲେ ଆଉ କାହା ସହ ପଳେଇଲା। କିରେ କଣ ହେଲା? ଆବେ ସକାଳେ ଗୋଟେ ମେସେଜ କଲା, ପୁଣି ଖରାବେଳେ ଗୋଟେ ମେସେଜ କଲା, ଏବେ ଯେତେ ମେସେଜ କଲେ ତା ରିପ୍ଲାଏ ଦଉନି, ପୁଣି ଯାଇକି ରାତିକି ଦବ। ଆରେ ସିଏ ତତେ ମେସେଜ ଦଉଛି ନା ଖାଇ ସାରିଲେ ଖାଲି ପେଟରେ ତତେ ମେଡିସିନ ଦଉଛି। ମଉସା, ଗଣେଶ ପୂଜା ଚାନ୍ଦା। ହଁ ହଁ ଭାଇ, ଭାଇ ଭାଇ କୁଆଡ଼େ ଯିବ? ବସ। ଗଣେଶ ପୂଜା ଚାନ୍ଦା।